ଥଣ୍ଡା କିମ୍ବା କାଶ କିମ୍ବା ତଣ୍ଟି ଦରଜ ହେଉଛି, ନିହାତି ଏମିତି ଥରେ ବନାନ୍ତୁ ନାଲି ଚାହା। ଯଦି ଏମିତି ଥରେ ଚାହା ବନେଇବେ, ବାରମ୍ବାର ବନେଇବାକୁ ଇଚ୍ଛା ହେବ। ଏହି ଚାହା ବନେଇବା ପୁରା ସହଜ। ନମସ୍କାର, ମୁଁ ସିଲୁ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ମୁଁ ଏଠାରେ ଗୋଟେ ସସ୍ପ୍ୟାନ୍ ନେଇଯାଇଛି। ସେଥିରେ 2 କପ୍ ପାଣି ନେଇଛି। ଆପଣ ଚାହିଁଲେ ଅଧିକ ପାଣି ବି ନେଇପାରିବେ। ଏଠାରେ ପାଣିକୁ ଫୁଟିବା ପାଇଁ ଛାଡ଼ି। ଏଠାରେ ମୁଁ 1 ଇଞ୍ଚର ଅଦାଟି ନେଇଛି ଏବଂ ଦୁଇଟି ଲବଙ୍ଗ ନେଇଛି ଏବଂ ଗୋଟେ ଗୁଜୁରାତି ନେଇଛି ଆଉ 8ରୁ 10ଟି ଗୋଲମରିଚ ନେଇଛି। ଏଗୁଡ଼ିକୁ ଗୋଟେ ଜାଗାରେ ନେଇ ଭଲ ଭାବରେ ଛେଚିଦେବା। ଦେଖନ୍ତୁ, ଏଠାରେ ମୁଁ ଭଲ ଭାବରେ ଦର ଛେଚା କରିକି ନେଇଯାଇଛି। ଏବେ ଏହି ମସଲାକୁ ସେଇ ଫୁଟୁଥିବା ପାଣିରେ ପକାଇଦେବା। ଏବେ ଏହାକୁ ଗୋଟେ ମିନିଟ୍ ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟିଗଲା ପରେ ଏକ ଖଣ୍ଡେ ଡାଲଚିନି ନେଇଛି, ଏକ ତେଜପତ୍ରକୁ ଖଣ୍ଡ ଖଣ୍ଡ କରି ନେଇଯାଇଛି ଏବଂ ହାଫ୍ ଚାମଚର ଲୁଣ ଦେଇଛି ଏବଂ ଖଣ୍ଡେ ମିଶ୍ରିକୁ ମଧ୍ୟ ତା ମଧ୍ୟରେ ଦେଇଛି। ଆପଣ ଚାହିଁଲେ ଏଥିରେ ମହୁ ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରୁ 7ରୁ 8ଟି ତୁଳସୀ ପତ୍ର ନେଇଯାଇଛି। ଏହାକୁ ଏବେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଏହା ଫୁଟି ସାରିଲା ପରେ ଏଥିରେ ହାଫ୍ ଚାମଚର ଚାହା ଗୁଣ୍ଡ ଦେବା। ଏବେ ପ୍ରସ୍ତୁତ ହୋଇଗଲା ନାଲି ଚାହା। ଯଦି ଏହି ରେସିପିଟି